ଆସନ୍ତୁ ସାଙ୍ଗମାନେ, ପୁଣି ଆଉ ଗୋଟେ ଜାଗା ବୁଲି ଆସିବା। ଦେଖନ୍ତୁ, ଇଏ ସେଇ ମନ୍ଦିର, ଯେଉଁ ମନ୍ଦିରକୁ ମୁଁ ଆପଣଙ୍କୁ ବହୁତ ଦିନ ହେଲେ ଦେଖେଇବି ବୋଲି ଚେଷ୍ଟା କରିଥିଲି। ଆଜି ଫାଇନାଲ୍ ଜାଗା ମୁଣ୍ଡରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ସେ ମନ୍ଦିର କେତେ କାରୁକାର୍ଯ୍ୟ, କେତେ ସୁନ୍ଦର ଲାଗୁଛି, ଯାହାକି ବହୁ ବର୍ଷ ପୁରୁଣାର ମନ୍ଦିର ଏଇଟା। ମାନେ ଯାହାକି ତାମିଲନାଡ଼ୁରେ କହନ୍ତି ଏଇଟାକୁ ସବୁଠୁ ବଡ଼ ମନ୍ଦିର ବୋଲି। ତା ଡାଇଗ୍ରାମଟା ଦେଖନ୍ତୁ। ଆମେ ତ ଜାଣିପାରିଲୁନି, ଡାଇଗ୍ରାମ ଦେଖିକି ଚାଲିଲୁ ବାଟ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କୁ ମନ୍ଦିରର ଚାରିପାର୍ଶ୍ୱ ପୁରା ଦେଖେଇ ଚାଲିଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାର୍କ ବନେଇଛନ୍ତି ସେଠି, ଯାହାକି ଦେଖିପାରୁଥିବେ। ଏଣ୍ଟ୍ରାନ୍ସ ଦୁଇଟି ଗେଟ୍ ଭଳିଆ ରଖିଛନ୍ତି। ଆଡ଼େ ଆସିଗଲୁ ମନ୍ଦିରକୁ। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। କହନ୍ତି ଏ ଗୋଟାଏ ପଥରରେ ପୁରା ତିଆରି ହେଇଯିବ ମନ୍ଦିରଟି ବୋଲି। ମାନେ କେତେ ଖୋଳାଖୋଳି ହେଇକି, କେତେ କାରୁକାର୍ଯ୍ୟ ହେଇକି ଏ ମନ୍ଦିରଟା ତିଆରି ହେଇଥିବ ଭାବନ୍ତୁ। ତାମିଲନାଡ଼ୁରେ କହିବାକୁ ଗଲା ବେଳକୁ ଏଇଟା ତାଞ୍ଜାଉର ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଶିବ ମନ୍ଦିର। ମୋ ଏମିତି ଭିଡ଼ିଓ ଲାଗି ରୁହନ୍ତୁ। ଦେଖନ୍ତୁ, ମୁଁ ଭିଡ଼ିଓ କ୍ୟାମେରାଟା ତ ଆଲାଉ ନାହିଁ ଏଠି, ତଥାପି ଆପଣଙ୍କୁ ଦେଖେଇବା ଲାଗି ମୁଁ ଭିତରକୁ ନେଇକି ଯାଉଛି। ଯେବେ ବି ଏବେ ବି ଆପଣ ଆସିବେ ଏ ଜାଗାକୁ, ଦେଖନ୍ତୁ, ଏଇ ଜାଗାରେ ଗୋଟେ ଛୋଟ ଝିଟିପିଟିର ଗୋଟେ ଷ୍ଟାଚୁ ରହିଛି। ତା ଭିତରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ମୁଁ ଭିଡ଼ିଓ ଲାଷ୍ଟକୁ ଆପଣଙ୍କୁ ଜଣେଇବି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ତା ସାଇଡ଼୍ରେ ଫ୍ରଣ୍ଟ ସାମ୍ନାରେ ରହୁଛନ୍ତି ଆମ ନନ୍ଦୀ। ମନ୍ଦିର ସାମ୍ନାରେ ଦେଖନ୍ତୁ, ଗୋଟେ ନନ୍ଦୀ ରହିଛନ୍ତି। ଏ ନନ୍ଦୀ ତ ମୁଁ ମୋ ଜୀବନରେ ତ କେବେ ହେଲେ ବି ଏତେ ବଡ଼ ନନ୍ଦୀ ଦେଖିନଥିଲି। ଏଇଟା ପ୍ରଥମ ଥର ଦେଖୁଛି, ବହୁତ ବଡ଼ ନନ୍ଦୀଟେ। ଦେଖନ୍ତୁ, ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱ ଯାକ ମୁଁ ଆପଣଙ୍କୁ ବୁଲିକି ଦେଖେଇଲି ମନ୍ଦିର। ତାପରେ ଦେଖନ୍ତୁ, ଏଠି ଗୋଟେ ରହିଛି ଆମର ଅରୁଣ ସ୍ତମ୍ଭ। ଆଉ ଚାରିପଟେ ଦେଖନ୍ତୁ, ସମସ୍ତେ ବି ଭିଡ଼ିଓ କେତେ କ'ଣ କରିଛନ୍ତି। ମନ୍ଦିର ବାହାର ମୋବାଇଲ ଆଲାଉ ଅଛି, ବର୍ତ୍ତମାନ ଭିତରକୁ ନାହିଁ। ମୁଁ ଚୋରାରେ ମୋବାଇଲଟା ନେଇକି ଯାଉଛି। ଏଇ ଯେଉଁ ଝିଟିପିଟି କଥା କହୁଥିଲି, କେବେ ଆପଣ ଯଦି ଏ ମନ୍ଦିରକୁ ଆସନ୍ତି, ଏ ଝିଟିପିଟିର ଗୋଟେ ରହସ୍ୟ ନିହାତି ଜାଣିବେ। ନହେଲେ ମୁଁ ତ ଆପଣଙ୍କୁ ଗୋଟେ ସେକେଣ୍ଡ ଭିଡ଼ିଓରେ ଜଣାଇବି। ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, କେତେ ଭିଡ଼, କେତେ ଲାଇନ୍, ଲୋକ ପୁରା ବହୁତ ଭିଡ଼ ଅଛନ୍ତି। ଯାହାକି ଆଉ ତ ଭିଡ଼ିଓ ୟା ପୁରା ନେଇ ହେବ, ଦେଖେଇ ହେବନି, କାରଣ ୟା ଭିତରେ ମୋବାଇଲ ଫୋନ୍ not allow. ଚେଷ୍ଟା କରୁଛୁ ଦେଖିବା ଲାଗି। ଦେଖନ୍ତୁ, ଶିବଲିଙ୍ଗ ସେଠି ଦେଖାଯାଉଥିବ। ଦେଖନ୍ତୁ, ବହୁତ ବଡ଼ ଲିଙ୍ଗଟିଏ, ଯାହାକି କହିବାକୁ ଗଲେ ବୋଧେ ମୁଁ ତ କେବେ ବି ଦେଖିନଥିଲି। ଆପଣ ନିହାତି ଦେଖିଲେ ଜାଣିପାରୁଥିବେ, ବହୁତ ଲମ୍ବା, ବହୁତ ଉଚ୍ଚତା, ବହୁତ ବଡ଼ ଲିଙ୍ଗଟି ଅଛି ଏଠି। ପିତ୍ତଳ। ଆଉ ତ ଦେଖେଇ ହେବନି। ବର୍ତ୍ତମାନ ମୁଁ ଦର୍ଶନ ସାରିକି ଆପଣଙ୍କୁ ବାହାରକୁ ବାହାରିକି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଆଉ ତ କ୍ୟାମେରା ଆଲାଉ ନାହିଁ। ରଖୁଛି, ବାଏ ବାଏ। ଦେଖିପାରୁଥିବେ ଭିଡ଼ିଓରେ କେତେ ସୁନ୍ଦର ଭାବେ ରହିଛି ତା ବ୍ୟାକଗ୍ରାଉଣ୍ଡଟେ। ଏଇଟା ରହିଲା ମନ୍ଦିରର ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଗୋଟେ ପଥରରୁ ତିଆରି ଏ ମନ୍ଦିରଟି କେତେ ସୁନ୍ଦର, କେତେ ହାଇଟ୍, ଯାହାକି ତାମିଲନାଡ଼ୁ କୁହାଯାଏ ଏଇଟା ସବୁଠୁ ବଡ଼। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଦେଖେଇ ଚାଲିଛୁ। ଏଠି ମୋବାଇଲ କିମ୍ବା ଭିଡ଼ିଓ କରିବାକୁ not allow, ଯାହାକି ଆମେ ଭିଡ଼ିଓ କରିଦେଇଛୁ କିଛି କିଛି। ସିକ୍ୟୁରିଟି ଜଣେ ଦେଖିଲା ପରେ ଗାଳି କଲେ, କହିଲେ ନା, ଏଠି ଭିଡ଼ିଓ କରିବାକୁ not allow, photo ଉଠାଇ ପାରିବେ। ଦେଖୁନାହାନ୍ତି ତା କାରୁକାର୍ଯ୍ୟ ତ। ମୁଁ ଏ ଭିଡ଼ିଓଟି ଦେଇ ଆସିଛି କେବଳ ଆମ ଓଡ଼ିଆ ଭାଇ ଓ ଭଉଣୀମାନଙ୍କ ପାଇଁ, କାରଣ ଯେଉଁମାନେ ଆସି ତାମିଲନାଡ଼ୁ ରହୁଛନ୍ତି, ଭଲ ଭାବରେ ଦେଖିନିଅନ୍ତୁ। ଗୋଟେ ଗୋଟେ ଜାଗାକୁ ମୁଁ ଆପଣଙ୍କର ସେୟାର କରି ଚାଲିଛି, ଆପଣ ଦେଖିଲେ ଜାଣିପାରିବେ। ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଗୋଟେ ନୂଆ ନୂଆ ଜାଗା ଦେଖିବେ ଓ ନୂଆ ନୂଆ ଅନୁଭୂତି। ମନ୍ଦିର ଚାରିପାର୍ଶ୍ୱ ଦେଖନ୍ତୁ, ଚାରିପାର୍ଶ୍ୱ ଦେଖନ୍ତୁ, ତାର କାରୁକାର୍ଯ୍ୟ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ ସବୁ ଦେଖେଇ ଚାଲିଛି। ଆପଣ ଦେଖି ମୋତେ ଖୁସି ହେଇ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣ ଆଉ କୌଣସି ଜାଗା ଦେଖିବାକୁ ଚାହୁଁଛନ୍ତି କିମ୍ବା କେଉଁ ମନ୍ଦିର ମନ୍ଦିର ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ପୁଣି ସେଇ ଜାଗାକୁ ନେଇକି ଗୋଟେ ଛୋଟ ମିନି ବ୍ଲଗ୍ରେ ପକାଇବି, ଆପଣ ଦେଖିପାରିବେ। ରହିଲି, ବାଏ ବାଏ। ଯେବେ ମନ୍ଦିରକୁ ଆସୁଛନ୍ତି, ଏ ଦୁଇଟି ମୁଖଶାଳା ମଝିରେ ଠିଆ ହେଇ ଗୋଟେ ଫଟୋଗ୍ରାଫି ନେବେ। ଆଉ ରହିଲା ଆମ ଚିଠି ଷ୍ଟୋରି ନେକ୍ସଟ ଭିଡ଼ିଓରେ।